ପରୀକୁ ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ସିବିଆଇ ଏହାର ତଦନ୍ତ କରିବ। ଯୋଉ ଏସ୍ଆଇଟି ଟିମ୍ ହଉ କିମ୍ବା କ୍ରାଇମ୍ ବ୍ରାଞ୍ଚ ହଉ, ସେମାନେ କାହା ଅଣ୍ଡରରେ ଆସୁଛନ୍ତି? ସେମାନେ ରାଜ୍ୟ ସରକାରଙ୍କ ଅଣ୍ଡରରେ ଆସୁଛନ୍ତି। ରାଜ୍ୟ ସରକାରଙ୍କର ଗୋଟେ ବିଶିଷ୍ଟ ପଦରେ, ଗୋଟେ ମନ୍ତ୍ରୀ ପଦରେ ଯିଏ ବସିଛନ୍ତି, ଯଦି ସିଏ ଯଦି ତଦନ୍ତ ପରିସରଭୁକ୍ତ ହଉଛନ୍ତି, ତାହେଲେ ସିଏ ତାକୁ କ'ଣ ତଦନ୍ତ କରିବେ ଏବଂ ଐତିହାସିକ ବିଜୟ ବୋଲି ଏସ୍ଆଇଟି ଗଠନଟା କଂଗ୍ରେସର ଗୋଟେ ଐତିହାସିକ ବିଜୟ ବୋଲି ନରସିଂହ ବାବୁ କହୁଛନ୍ତି। ଯଦି ଏସ୍ଆଇଟିଟା ଗୋଟେ ଐତିହାସିକ ବିଜୟ, ତାହେଲେ ଏସ୍ଆଇଟିରେ ଆପଣ କୁନ୍ଦୁଲି ଘଟଣାକୁ ପର୍ଦ୍ଦାଫାସ କରୁନାହାନ୍ତି। ଯଦି ଏସ୍ଆଇଟି ଗୋଟେ ଐତିହାସିକ ପଦକ୍ଷେପ, ତାହେଲେ ମାଲକାନଗିରି ଘଟଣା ଆଜି ପର୍ଯ୍ୟନ୍ତ କାହିଁ ପଡ଼ି ରହିଛି? ଯଦି ଏଇଟା ଗୋଟେ ଐତିହାସିକ ଘଟଣା, ଏମିତି କେତେ କୁନ୍ଦୁଲି, ବେବିନା, ବାଧବିଲତା ଭଳି ଘଟଣା ଗୁଡ଼ାକ ପଡ଼ି ରହିଛି, ସବୁଥିରେ ତ ଏସ୍ଆଇଟି ତିଆରି କରାହେଇଥିଲା।